ହ୍ୟାଲୋ ସାଙ୍ଗମାନେ, ଗୁଡ଼୍ ମର୍ଣ୍ଣିଂ। କେମିତି ଅଛନ୍ତି ସମସ୍ତେ? ମୁଁ ତ ବହୁତ ଭଲରେ ଅଛି। ମୋର ସକାଳୁ ସବୁଦିନ ଏମିତି ହିଁ ଆରମ୍ଭ ହୁଏ, ତ ଭାବିଲି ଆଜି ସମସ୍ତଙ୍କୁ ମୋ ସକାଳର ଆରମ୍ଭଟା ଦେଖେଇଦେବି, ତ ଦେଖେଇଦେଲି। ସକାଳର ସବୁ କାମଦାମ ସାରିକିରି ମୁଁ ଆସିଲି ମୋର ନିତିଦିନିଆ କାମ କରିବା ପାଇଁ। କ'ଣ କରିବା ସାଙ୍ଗମାନେ, ଆମ ସ୍ତ୍ରୀମାନଙ୍କର ଜୀବନ ତ ସେଇଆ। ସକାଳୁ ଉଠ, ସମସ୍ତଙ୍କ କାମ କର, ସମସ୍ତଙ୍କ କଥା ବୁଝ। ହେଲେ ସେଇ କଥା ବୁଝି ବୁଝୁ କେତେବେଳେ ନିଜ ଭୋକ ଶୋଷ ବି ମରିଯାଏ, ସେ କଥା ନିଜେ ହିଁ ଆମେ ଜାଣିପାରୁନା। ତାପରେ ସମସ୍ତଙ୍କ ମନପସନ୍ଦର ଖାଇବା ବନାଅ। କାହାର ଯଦି ଗୋଟେ ମନପସନ୍ଦର ଖାଇବା ବନେଇ ନଥିବ, ସେ ତା'ର ମୁହଁ ରାଗିକିରି ଏତେ ବଡ଼। କ'ଣ କରିବା, ଆମର ତ ଖାଇବା ପିଇବା କାମ କରିବା, ହେଲେ ଦରମା ନାହିଁ। କିଏ ବୁଝିବ ଆମ କଥା? ଦରମା ବା କିଏ ଦେବ? ଯେହେତୁ ବାହା ହେଇଛି ହାତ ଧରିକିରି, ଦରମା କିଏ ଦେଉଛି? ଦରମା ବା କିଏ ଆମକୁ ଦେବ? ଆମ କାମ କ'ଣ ଆଉ କିଏ କରିପାରିବେ? ଆପଣମାନେ କୁହନ୍ତୁ। ଆମ ଭଳି ଏଇ ଶୀତ, କାଠୁଆ ଶୀତରେ ଭୋର 4ଟା 5ଟାରୁ ଏମିତି କିଏ ଉଠିପାରିବ? ଘରର ସବୁ କାମ ଦାମ ସାରି, ପିଲାକୁ ଉଠେଇ, ତା ପାଇଁ ଟିଫିନ୍ ରେଡ଼ି କରି, ତାକୁ ସ୍କୁଲ ପଠେଇ ବା ନିଜେ ସ୍କୁଲକୁ ତାକୁ ନେଇ ଛାଡ଼ି ଆସିକିରି ପୁଣି ଘର କାମ ଦାମରେ ଲାଗି, ଏକଥା କ'ଣ କିଏ କରିପାରିବ? କେହି ବି କରିପାରିବେନି ଆଜ୍ଞା। ସେଥିପାଇଁ ତ ସ୍ତ୍ରୀ ଲୋକମାନଙ୍କୁ ଭଗବାନ ଗୋଟେ ଏକ୍ସଟ୍ରା ପାୱାର ଦେଇଛନ୍ତି କି ସେମାନେ ସବୁ କରିପାରିବେ। We are allrounder, ନାଇଁ କି? ତ ସେମାନଙ୍କ ପାଇଁ ଗୋଟେ ଲାଇକ୍ କରିଦେବେ। ଆଉ ଆପଣଙ୍କ ମନରେ ଯାହା ବି କିଛି ସ୍ତ୍ରୀମାନଙ୍କ ପାଇଁକା ଥିବ, କୋଶ୍ଚିନ୍ସ ଥିବ କି ଆପଣମାନେ ଯାହା ବି କିଛି ଭାବୁଥିବେ ସେମାନଙ୍କ ପ୍ରତି, କମେଣ୍ଟ ବକ୍ସରେ କହିବେ, ନିଶ୍ଚୟ ଜଣେଇବେ। ସକାଳର ଫରମାଇଶ ଆମ ବାବୁଙ୍କର କିଛି ଏମିତି ଥିଲା କ'ଣ କି, ମୁଁ ଆଜି ପଖାଳ ଖାଇବି, ସେଟା ପୁଣି ସବୁ ମେନ୍ ମେନ୍ ଆଇଟମ୍ ସହିତ। ମୁଁ କହିଲି, ଆରେ, ମେନ୍ ଆଇଟମ୍ କ'ଣ? ଆଜି ତ ବାର ନାହିଁ, ମାଛ ତ, ମାଛ ଭଜା ତମେ ତ ଖାଇବନି। ମାଛ ପଖାଳ ତାଙ୍କ ବହୁତ ପ୍ରିୟ। ମାଛ ଭଜା ତ ଖାଇବନି, ଆଜି ପୁଣି କ'ଣ ଖାଇବ? ନା, ମୁଁ ଆଜି ଖାଇବି ବଡ଼ି ଚୁରା, ଆଳୁ ଚକଟା, ଶାଗ ଭଜା। ସେଇଟା ପୁଣି ତାଙ୍କ ଫେଭରେଟ୍ ଶାଗ ଭଜା। ଆଳୁ ପକେଇକି ଶାଗ ଭଜା ହେବ, କୋଶଳା ଶାଗ, ତାଙ୍କୁ ସେଇଟା ବହୁତ ଭଲ ଲାଗେ। ତାକୁ ମୁଁ ସବୁ ରେଡ଼ି କରିଦେଲି। ତାପରେ ଆସିଲା ହାରି ମୋ ପୁଅର ଫରମାଇଶ କି, ମାମା, ତୁ ବାବା ପାଇଁ ସବୁ ତାଙ୍କ ମନପସନ୍ଦର ଜିନିଷ ବନେଇଦେଲୁ, ମୋ ପାଇଁ ବନେଇବୁନୁ? ମୁଁ ତାହେଲେ ତୋ ମନ ପସନ୍ଦର ଜିନିଷ ତାହେଲେ କ'ଣ କହ। ନା, ତୁ ତ ଶିମ ଆଣିଥିଲୁ, ମୋ ପାଇଁ ତୁ ଆଜି ଶିମ ରାଇ ବନେଇବୁ। ମୁଁ କହିଲି, ଠିକ୍ ଅଛି, ଶିମ ରାଇ ବନେଇଦେବା, କିଛି ଅସୁବିଧା ନାହିଁ। ଶିମ ରାଇ ବନେଇବି, ସେଇଟା ପୁଣି ପୁରା ବହୁତ କମ୍ ମସଲାରେ, ବହୁତ କମ୍ ତେଲ ଆଉ ପୁରା ଇଜି ମେଥଡ଼ରେ। ଆପଣମାନେ କେଉଁ ମେଥଡ଼ରେ ବନାନ୍ତି, ମୋତେ ସେଇଟା ନିଶ୍ଚୟ ସେୟାର କରିବେ। ମୁଁ ଏଇ ମେଥଡ଼ରେ ବନାଏ। ମୋ ପୁଅକୁ ମୋତେ ବହୁତ ଭଲ ଲାଗେ। ସେ ରାଇ ଖାଇବା ପାଇଁ ତାକୁ ବହୁତ ପସନ୍ଦ, ମିଶାମିଶି ରାଇ। ତାପରେ ରାଇ ପାଇଁ ସବୁ ପନିପରିବା କାଟିଦେଲି। ପନିପରିବାରେ ଆଉ କ'ଣ ଥିଲା ମୋ ପାଖରେ? ଶିମ ଥିଲା, ଆଳୁ, ସାରୁ ଆଉ ବାଇଗଣ ଥିଲା। ତାକୁ ସବୁ କାଟିକି ରେଡ଼ି କରିଦେଲି। ଏପଟେ ଟିକେ ଫୁଟଣ ଫୁଟଣ ଭାଜିକି ତାକୁ ପରିବା ପ୍ରଥମେ ସବୁ ଭାଜିଦେବା, କାରଣ ସାରୁଟା ସମସ୍ତେ ଜାଣିଛନ୍ତି ତା ସେଇଟାକୁ ଟିକେ ଭାଜିବାକୁ ପଡ଼େ। କାରଣ ଯେହେତୁ ସାରୁଟା କୁଣ୍ଡେଇ ହୁଏ ପାଟିକୁ, ତ ଭାଜିଦେଲେ ସେଇଟା ଆଉ ପାଟିକୁ କୁଣ୍ଡେଇ ଲାଗେନି, ଖାଇବାକୁ ବହୁତ ଭଲ ଲାଗେ। ମୋତେ ସାରୁର ସବୁଠୁ ବେଷ୍ଟ ଆଇଟମ୍ଟା ଭଲ ଲାଗେ କ'ଣ? ସାରୁ ଆଳୁ ଚକଟା। ପିଲାବେଳେ ଯେତେବେଳେ ଧାନ ବସେ ନା, ଧାନରେ ସାରୁ ଆଳୁକୁ ଏମିତି ତା ଭିତରେ ପୋତି ଦେଲେ ସେ ସିଝିଯାଏ। ତାକୁ ଖରାରେ ବସିକିରି ଖାଇବାର, ଚକଟାର ଖାଇବାର ପୁରା ମଜା କିଛି ଅଲଗା। କେଉଁମାନେ ଏମିତି ଖାଇଛନ୍ତି, ମୋତେ ନିଶ୍ଚୟ ଜଣେଇବେ। ଏପଟେ ପନିପରିବା ସବୁ ଭାଜିଦେଲି। ତାପରେ ବାଟଣକୁ ଭଲସେ ଗ୍ରାଇଣ୍ଡିଙ୍ଗ କରିଦେବା। ଗ୍ରାଇଣ୍ଡିଙ୍ଗ କରିକି ସେ ବାଟଣକୁ ଶିମ, ସେ ଯେଉଁ ଭଜାରେ ପନିପରିବା ଯେଉଁମାନେ ଭାଜୁଥିବା, ସେଥିରେ ଦେଇଦେବା। ତାପରେ ତାକୁ ହାଲକା କଷିବା। ବେଶୀ କଷିଲେ ସେଇଟା ପିତା ଲାଗିଯିବ, କାରଣ ସମସ୍ତେ ଜାଣିଛନ୍ତି ବେସରକୁ ବେଶୀ କଷିଲେ ବେସର ପିତା ଲାଗେ। ଆଉ ଏଠି ତ ମୋର ଶିଳ ନାହିଁ, ତ ମୁଁ ଏମିତି ଗ୍ରାଇଣ୍ଡରରେ ଯେଉଁ ସବୁ ବଳକା ଲାଗିଥାଏ ମସଲା, ତାକୁ ଏମିତି ପାଣି ପୁରେଇକି ରଖିଦିଏ। ସେଇଟା ମୋର ଦରକାରରେ ଆସିଯାଏ। ତାପରେ ଏଠି ଆମେ କ'ଣ କରିବା? ଲୁଣ ହଳଦୀ ପକାଇବା। ଲୁଣ ହଳଦୀ ପକାଇକିରି ଆଉ ଟିକେ ହାଲକା କଷିବା। ତାପରେ ଆମେ ପାଣି ଦେଇଦେବା। ମୁଁ ବଡ଼ି ଯେଉଁ ତାଙ୍କ ପାଇଁ ଭାଜିଥିଲି, ତାଙ୍କ ପାଇଁ ତ ଅଳ୍ପ ଛେଚି ଦେଇଥିଲି ସକାଳେ ପଖାଳରେ ଖାଇବା ପାଇଁକା, ଆଉ କିଛି ରଖିଦେଇଥିଲି ଏଇ ରାଇରେ ପକାଇବା ପାଇଁକା। ରାଇରେ ବଡ଼ି ପକାଇଲେ ନା ତା ବାସ୍ନା ପୁରା ଅଲଗା। ଆଉ ହଁ, ଏ ବଡ଼ିଟା ମୁଁ ନିଜେ ହିଁ ପାରିଛି, ନିଜେ ବଡ଼ି ପାରିଛି। ନିଜେ ବଡ଼ିକୁ ବତୁରେଇକି, ଗ୍ରାଇଣ୍ଡିଙ୍ଗ କରିକି, ତାକୁ ହାତରେ ଯେଉଁ ମ୍ୟାରିନେଟ୍ କଲା ପରିକା କରନ୍ତି, ତାକୁ ସେମିତି କରିକିରି ନିଜେ ନିଜେ ବଡ଼ି ପାରିକି, ତାକୁ ଶୁଖେଇକିରି ଡବାରେ ଡବାଏ ବଡ଼ି ହେଇଥିଲା। ସରିଗଲାଣି, ମୁଁ ଆଉ ନାହିଁ, ଆଉ ଅଳ୍ପ କିଛିଟା ଅଛି। ତାପରେ ତାକୁ କଷିଦେବା, ଅଳ୍ପ ପାଣି ଦେଇକି ଯୋଗାଡ଼ି ଦେବା। ମୋର ମୁଁ ଏଠି ଟିକେ ଝୋଳ ଝୋଳ ରଖିବି, ତ ମୁଁ ଟିକେ ଅଧିକା ପାଣି ଦେବି। ଆପଣମାନେ ଚାହିଁଲେ ପୁରା ଶୁଖିଲା ଶୁଖିଲା କରିପାରିବେ, ଅଳ୍ପ ପାଣି ଦେଇକିରି ପୁରା ଶୁଖା ଶୁଖା ମଧ୍ୟ କରିପାରିବେ, କିଛି ଅସୁବିଧା ନାହିଁ। ବେଶୀ ପାଣି ମୁଁ ଏଥିପାଇଁ ରଖିଲି, ଯେହେତୁ ମୋ ପୁଅକୁ ଗରମ ଭାତରେ ଖାଇବ, ତ ଟିକେ ଝୋଳ ଝୋଳ ନ ରଖିଲେ ଶୁଖିଲା ଶୁଖିଲା ହେଇଗଲେ ସେ ଖାଇପାରିବନି। ତ ସେଥିପାଇଁ ମୁଁ ଅଳ୍ପ ବେଶୀ ପାଣି ଦେଉଛି। ଆପଣମାନେ ଚାହିଁଲେ ଏଠି ଅଳ୍ପ ପାଣି ଦେଇକି ତାକୁ ପୁରା ଶୁଖା ଶୁଖା କରିପାରିବେ। ଆଉ ବାଇଗଣ ତ ଷ୍ଟାର୍ଟିଂରୁ ପଡ଼େନି, ଟିକେ ଫୁଟିଲା ପରେ ବାଇଗଣ ପକାଇଦେବେ। ତାପରେ ଯେତିକି ପାଣି ରଖିବା କଥା ଆବଶ୍ୟକ ମୁତାବକ ରଖିବେ, ଆଉ ବାକି ପାଣି ଆପଣ ସେମିତି ଫୁଟେଇ ଫୁଟେଇ ମାରିପାରିବେ, କିଛି ଅସୁବିଧା ନାହିଁ। ତରକାରୀ ଏଠି ଦେଖନ୍ତୁ, ରାଇଟା ପୁରା ଭଲସେ ଫୁଟୁଛି। ସେଇ ସମୟରେ ଆମେ ବାଇଗଣ ପକାଇଦେବା। ମୁଁ ଗୋଟେ ବାଇଗଣରୁ ଫାଳେ ବାଇଗଣ କାଟିକି ନେଇଛି, କାରଣ ଯେହେତୁ ଅଳ୍ପ ରାଇ କରୁଛି ମୋ ପୁଅ ପାଇଁ, ମୋ ପାଇଁ କେବଳ, ତ ସେତିକିରେ ହେଇଯିବ ଯଥେଷ୍ଟ। ବାଇଗଣ ପକାଇ ସାରିକି ତାକୁ ଟିକେ ଏପଟ ସେପଟ କରିଦେବା। ଏପଟ ସେପଟ କରିସାରିକି ତାକୁ ଆମେ ପୁଣି 5 ମିନିଟ୍ ଲୋ ଫ୍ଲେମ୍ରେ ଘୋଡ଼େଇ ଦେବା। ବାଇଗଣଟା ସିଝିଯିବ, ତା ସହିତ ଆଳୁ ଓ ସାରୁ ମଧ୍ୟ ପୁରା ପିଓର ସିଝି ଯାଇଥିବ। ଏଠି ଦେଖନ୍ତୁ, ଆମର ଏଠି ରାଇ ପୁରା ରେଡ଼ି ହେଇଗଲାଣି। ଆମେ ଯେଉଁ ବଡ଼ି ରଖିଥିବା ନା, ବଡ଼ିକୁ ଆମେ ଏଥିରେ ଆଡ଼୍ କରିଦେବା। ବଡ଼ିକୁ ଆଡ଼୍ କରିସାରିଲା ପରେ ପରେ ତାକୁ ପୁଣି ସେମିତି ତା ପିଠା ଖଡ଼ିକାରେ ତାକୁ ଟିକେ ଏମିତି ଆଳୁକୁ ସାରୁକୁ ଟିକେ ଏମିତି ଚାପିଦେବା, ତ ସେଠି ଝୋଳରେ ମିଶିଯିବ ଆଉ ରାଇଟା ବହୁତ ବଢ଼ିଆ ବଢ଼ିଆ ଲାଗିବ, ବହୁତ ଟେଷ୍ଟି ବି ଲାଗିବ। କଥା କଥାରେ ଆମର ଏଠି ରାଇ ପୁରା ରେଡ଼ି ହେଇଗଲାଣି। ଆସନ୍ତୁ, ଗରମ ଭାତରେ ଲଗେଇକିରି ଖାଇବା। ଆପଣଙ୍କୁ ମୋ ଭିଡ଼ିଓ ଯଦି ଭଲ ଲାଗୁଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଆଉ ଖାଆନ୍ତୁ, ପିଅନ୍ତୁ, ଖୁସିରେ ରୁହନ୍ତୁ, ମୋ ଭିଡ଼ିଓକୁ ଏନ୍ଜୟ କରନ୍ତୁ। ଦେଖା ହେବା ନେକ୍ସଟ ଭିଡ଼ିଓରେ। ରହୁଛି, ଜୟ ଜଗନ୍ନାଥ।